ତାର ଆଗରୁ ତୁମ ଜଙ୍ଘରେ ଯୋଉ ଚେଙ୍କାଟା ହେଇଥିଲା କେମିତି ଚେଙ୍କ ମାନେ ଚେଙ୍କ ଓହୋ ହୋ ତତେ କେତେ ଥର କହିଲେ ମତେ ନିଦ ଆସିଲାଣି ମୁଁ କହିବି ତ ଡେଲି ମତେ ସେଇ କଥାଟା ପଚାରୁଛୁ ତୁମେ କହିଲେ ମତେ ଟିକେ ଶୁଣିତେ ଭଲ ଲାଗେ ହଉଲା ହଉଲା ଟିକେ କୁହ। ବାହାଘର ଆଗରୁ ମୁଁ ଆର୍ମିର କାମ କରୁଥିଲି ସେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥିଲା ମାନେ ପାକିସ୍ତାନ ଇଣ୍ଡିଆ ଇଣ୍ଡିଆ ପାକିସ୍ତାନ ଯେତେବେଳେ ବମ୍ ଫିଙ୍ଗା ଫିଙ୍ଗି ସେଇ ଫିଙ୍ଗା ଫିଙ୍ଗି ଭିତରେ ଗୋଟେ ବମ୍ ଗୋଟେ ପକେଟ ପୁରେଇକି ନେଇ ଆସିଥିଲି ସେ ବମ୍ ଟା ଫୁଟିଗଲା ମୋ ପକେଟର ସେ ଯେ ଫୁଟିଗଲା ଯେ ସେ ଚିହ୍ନଟା ଯେ ରହିଛି ସେଇ ଚିହ୍ନଟା ହଉଛି କଣ କହିବି ଚାଙ୍କ ଭଳିଆ ଦେଖାଯାଉଛି କଥା ସତ କହିବି ନା କଣ ସେଦିନ ଥିଲା ରବିବାର ହଁ ଆର୍ମି ନୁହେଁ ତୁମେ ଯୋଉଠି ସିକ୍ୟୁରିଟି କରୁଥିଲ ତୁମେ ଦିନରେ ଡ୍ୟୁଟି କରୁଥିଲ ତା ସହିତ ରାତିରେ ଡ୍ୟୁଟି କରୁଥିଲ ହଁ ତୁମେ ପେଟ ମଦ ପିଇ ଦେଇଥିଲ ତାକୁ ଦେଲ ହଁ ଯାଇକି ତୁମେ ତୁମକୁ ନିଶା ହେଇଯାଇଥିଲା ତାକୁ ନିଶା ହେଇନଥିଲା ହଁ ତୁମେ ତା ଘର ଭିତରକୁ ଗଲ ତା ମାଇକିନାକୁ କଣ ଦେଲ ହଁ ଯାଇକି ତୁମର 2 ଜଣ ଭିତରେ ଉଁ ଚୁଞ୍ଚା ହେଲ ତା ଘଇଟା ଆସିକି ପହଞ୍ଚିଲା ଖାଇବା ଡିବା ଦେଇନଥିଲା ତାକୁ ହଁ ତା ଘଇଟା ଆସିକି ପହଞ୍ଚିଲା ଯେମିତି ସେ ଘଇଟା ଠିକ ହେଇଗଲେ ହଁ ଖନ୍ତି ଖୁସଣି ଗରମ କରିକି ତୁମ ଜଙ୍ଘ ଉପରେ ଚେଙ୍କା ଦେଇକି କାର୍ଗିଲ ଯୁଦ୍ଧ ଶେଷ କଲେ ତତେ କିଏ କହିଲା ମତେ ମାଳତୀ ସବୁ କଥା କହି